ओडिशार एक घन जंगल मध्यरे विभिन्न प्रकारर चढ़ई एकत्र मिलित भावरे बसबास करुथिले। सेठारे एक व्यवसायी चिल तथा गोपुरा रहुथिला। नाटी जेपरी स्वभाव मध्य सेहिपरी। जंगलरे से सबुठारु धनी थिला, मात्र प्रकृतिरु एक कंजूस थिला। किरीच करा, तुए कौन कलु? कालु तो सौदा नेला, पैसा देला, ता पुओ को जो चॉकलेटटा देलु, ता पैसा तो से देलानी। बाबू, टंकाटे तो मात्र। अरे कौन कहिलु, मात्र टंकाटे? हाउ ठीक अछि, आज दिनर तो दरमा कट, मात्र 300 टंका तो। नहीं नहीं बाबू, भूल हे गला, एपरी भूल आउ केबे भी हबनी। हाँ, एबे आसिलु ना बाटकु। एहा कहि गोबरा दोकानरो बाहर को आसिला। ए बुढ़ाटा कौन होउछि बा, मल्ला बेले टंका दि स्वर्ग को जिबो। ए थिला गोबरा बाबू को कथा। हेले गोबरा स्त्री सुमति थिला सर्वगुण संपूर्ण। से दुखी कर दुख देखी सही पारे नहीं। से सर्वदा उत्तम कार्य रे नियोजित होई रही थाए। दिनकर घटना, दुहे स्वामी स्त्री घरे बसी थांती। एतिकी बेले एक फेरी बालाटी आसु थाए। अंडा निय अंडा, कुकुड़ा ओ बतक अंडा। अयो तमे जा रोसे कर, मु देखे कोन गोटे बिक्का बाला आसी छी। एहा कही गोबरा बाहर को आसिला ओ देखिला एक चढ़ई मुंडरे टोके धरी माड़ी आसु छी। हे पुआ, एठी गेसिलु कोन रखी छु से टोके रे? देखो बाबू, ए अंडा खिनी आई छी, आमो जंगलिया अंडा। अरे ए तो साधारण अंडा ठरु ढेर बड़ देखा जाउ छी। तू या को केते टंका लेखाए दउ छु? बाबू, गोटे अंडा को 5 टंका। अरे ए तो भारी सस्ता रे दउ छी। ना ना, जदी 3 टंका रे दबु सब अंडा नै जिबी। भलो हैला बाबू, नै जा, किए मोर ए खरा रे बुलिबो। हां हां, दे सब तो को अंडा दे, आउ तो 90 टंका धर। तते जगा भलो रे रखु। अरे तोर ना कोन? बाबू, मो ना गुमा, मु एई पाख जंगल रे रोहे। हौ ठीक अछि, तू जा, आउ किछि जदि बिकिबा को आसिबु प्रथमे मो पाख को आसिबु हैला। एहा परे गुमा सेठारो पळाइला। गोबरा भारी खुशी रे घर भीतर को गला। देखिलो देखिलो कित्ते बड़ बड़ अंडा, मु याकु 3 टंका लेखाए किणिछि। हेले यार दाम तो पाखा पाखी 50 टंका होबा कथा, तुमे याकु केउठु आनिलो? अरे से फेरी बला जो आसीथिला सेई परा देई गला। आहा, कित्ते निरीह फेरी बला बिचारा। एतिकी नुह, बाकी जहा सबु से आनिबो फर्स्ट मते दबो, बुझिलो? एहि परे गोबरार दिन खुशी रे कटुथिला। दिने से दुकान रे थिला, से दूररु देखिला गुमा चली चली आसुछि। गुमा, ए गुमा, एठी के आसे? बाबू, तोरी पाउ को जाउथिले, एने रजा गिलास तोरी पाई आनिछि। आ रजा गिलास, तू कोठु पाइलु? तू चोरी करी आनिछु? अरे नाही नाही बाबू, मु आउ मो सांग माने राजा उआसरे काम करू, बेले बेले राजा खुशी मनरे आमको उपहार दियंती। हेले आमर ए सब कोन हबो, तेनु आको बिकिया में टंका नै आसु। हौ हौ ठीक अछि, ए गिलास केते टंका? बाबू, 150 टंका दे, तोठु अधिका नेबिनी। अरे ए तो सुना परी दिसु छि, पुणी आउ परे एते सुंदर कलाकृति। ना ना, मु तते 100 टंका देबी। नाही बाबू, 120 टंका दे, नहले भेटै बनी। तू ए 110 टंका धर, आउ गिलास दे। एहा परे गुमा किछि न कहि पैसा धरी पळाइला। गोबरा मध्य एते कम दाम रे एते पुरणा सोनार ग्लास पाई
ଖୁସିରେ ଘରକୁ ଗଲା। ହୟ ଦେଖ କେତେ ସୁନ୍ଦର ଗ୍ଲାସ ନେଇ ଆସିଛି, ଖାସ ତୁମ ପାଇଁ, ପୁଣି 110 ଟଙ୍କା ଦେଇ। ତମେ ପୁଣି କାହାକୁ ବୋକା ବନେଇଲ? ଆରେ ବୋକା କାହିଁ ବନେଇବି, ସେ ଆଦିବାସୀ ଗୁମା ଜନ୍ମରୁ ବୋକା। ଏହାପରେ କିଛି ଦିନ ଗଲା, ଯେ କେହି ବି ଗୋବରା ଘରକୁ ଗଲା ସେ ସେହି ଗିଲାସର ପ୍ରଶଂସା କରୁଥିଲା। ଏଥର ମାସେ ବିତିଗଲା, ହେଲେ ଗୁମାର ଦେଖା ଦର୍ଶନ ନଥାଏ। ଗୋବରା ମନେ ମନେ ବହୁତ ଖୋଜୁଥାଏ। ଦିନକର ଘଟଣା, ଗୋବରା ଦୋକାନରେ ବସି ଘୁମାଉଥାଏ। ବାବୁ ବାବୁ ଦେଖ, ମୁଁ ତୋ ପାଇଁ ସରସା ଜିନିଷ ଘିନି ଆଣିଛି। ଆରେ ଗୁମା, କଣ ଆଣିଛୁ ଦେଖା ଦେଖା। ଏହାପରେ ଗୁମା ତା ପୁଟୁଳିଟା ଖୋଲି ଦେଖାଇଲା। କିଛି ସମୟ ପର୍ଯ୍ୟନ୍ତ ଗୋବରାକୁ କିଛି ଦେଖାଗଲାନି। ହୀରାର ଚମକରେ ଗୋବରାର ଆଖି ଜଳକା ହୋଇଗଲା। ବାବୁ, ଏ ମୂର୍ତ୍ତି ସବୁ ରାଜା ତାଙ୍କ ଜନ୍ମଦିନରେ ଆମ ସଫିଙ୍କୁ ଉପହାର ଦେଇଛନ୍ତି। ଆର ଦାମ କେତେ? ବାବୁ, ଆର ଦାମ 10 ଲକ୍ଷ ଟଙ୍କା। ହଁ ବାବୁ, ଏସବୁ ଆମ ସାଙ୍ଗମାନଙ୍କର, ଏଥିରୁ ମୁଁ ଟଙ୍କାଟେ କାଟିବିନି। 10 ଲକ୍ଷ ଟଙ୍କା, ଏତେ ଗୁଡ଼ାଏ ଟଙ୍କା ମୁଁ କେଉଁଠୁ ଆଣିବି? ନା, ଏ ଯଦି କହୁଛି 10 ଲକ୍ଷ, ତେବେ ନିଶ୍ଚୟ ଆର ଦାମ 1 କୋଟି ଟଙ୍କା ହବ। ହଁ ହଁ, ମୁଁ କରୋଡ଼ପତି ହେଇଯିବି, ଯାହା କରିକି ଏ ସମସ୍ତ ହୀରା ମୋତେ ହିଁ କିଣିବାକୁ ପଡ଼ିବ। ଦେଖ ଗୁମା, ଏତେ ଟଙ୍କା ମୋ ପାଖରେ ନାହିଁ, ତୁ ସଞ୍ଜରେ ଆସେ, ମୁଁ ଟଙ୍କା ଯୋଗାଡ଼ି ରଖିଥିବି। ଠିକ୍ ଅଛି ବାବୁ, ମୁଁ ସଞ୍ଜରେ ଆସୁଛି। ଏହାପରେ ଗୋବରା ଟଙ୍କା ଯୋଗାଡ଼ିବାରେ ଲାଗିଲା। ତାର ସବୁ ସୁନା ବିକି ଜମି ବନ୍ଧା ପକାଇ 10 ଲକ୍ଷ ଟଙ୍କା ଆଣିଲା। ମୋ ଧର୍ମପତ୍ନୀ, ଆମେ କୋଟିପତି ହେବାକୁ ଯାଉଛେ। ଏହାପରେ ଗୋବରା ସବୁ ଟଙ୍କା ସଜାଡ଼ି ଗୁମାର ବାଟକୁ ଚାହିଁ ରହିଲା। ମୁହଁ ଅନ୍ଧାର ହେଲା ବେଳକୁ ଗୁମା ଆସି ପହଞ୍ଚିଲା। ନେ ନେ ଗୁମା, 10 ଲକ୍ଷ ଟଙ୍କା, ଆଉ ମୋତେ ସେ ମୋତି ଦେ। ଏହାପରେ ଗୁମା ସେ ମୋତି ଦେଲା ଓ ଟଙ୍କା ଧରି ପଳାଇଲା। ଅନ୍ଧାରରେ ମଧ୍ୟ ମୋତି ଚକ୍ ଚକ୍ କରୁଥିଲା। ରାତି ପାହିଲେ ଗୋବରା ୟାକୁ ବିକି କୋଟିପତି ହୋଇଯିବ, ଏହା ଭାବି ତାକୁ ରାତିରେ ନିଦ ହେଲା ନାହିଁ। ରାତି ପାହିଲା, ସକାଳୁ ଗୋବରା ସହର ଆଡ଼କୁ ଚାଲିଲା। ସେଠାରେ ତାର ଏକ ବଣିଆ ସାଙ୍ଗକୁ ସେ ହୀରାତକ ଦେଲା। ଆରେ ଗୋବରା ବାବୁ, ଏ କଣ, ଏ ସବୁ ତ କାଚ ଗୁଣ୍ଡ। ଏ କଥା ଶୁଣି ସତେ ଯେପରି ଗୋବରା ପାଦ ତଳୁ ମାଟି ଖସିଗଲା। ସେଠାରେ କିଛି ନ କହି ଗୋବରା ସିଧା ଘରକୁ ଆସିଲା ଓ ତା ସ୍ତ୍ରୀକୁ ସବୁ କଥା କହିଲା। ଦୁହେଁ ଦୁଃଖରେ ଥିଲେ, ଗୋବରା ତା ଲୋଭର ପରିଣତି ଜାଣିପାରିଲା। ବୁଝିଲ ପିଲେ, ତୁମେ ବି କେଉଁ ଅଜଣା ବ୍ୟକ୍ତିଙ୍କୁ ଭରସା କରିବ ନାହିଁ, ନହେଲେ ଗୋବରା ପରି ଠକାମିର ଶିକାର ହବ। ଦୂର ଏକ ଜଙ୍ଗଲରେ କାଳୁ କାଉ ତା ପରିବାର ସହିତ ଖୁସିରେ ରହୁଥିଲା। ମାତ୍ର ସେ ଚାଷବାସ କରି ଘର ପୋଷୁଥାଏ। ମାତ୍ର ଚଳିତ ବର୍ଷ ଅନିୟମିତ ବର୍ଷା କାରଣରୁ ଚାଷ କରିବାରେ ତାକୁ ଅସୁବିଧା ହେଉଥିଲା। ଦିନକର ଘଟଣା। ହୋଇ ଶୁଣୁଛ, ଘରେ ଖାଇବା ପାଇଁ ଦାନାଟିଏ ବି ନାହିଁ, ପିଲାମାନେ କାଲିଠୁ କିଛି ଖାଇନାହାନ୍ତି, ଯାଅ କିଛି ଖାଇବାକୁ ଆଣିବ। ଆରେ କ୍ଷେତରୁ ସବୁ ପରିବା ତଳେ ବଜାରରେ ବିକ୍ରି କରି ଖାଦ୍ୟ ନେଇ ଆସିବି, ହେଲେ ବର୍ଷା ଛାଡ଼ିଲେ ତ କିଛି କରିବି। କିଛି ସମୟ ପରେ ବର୍ଷା ଛାଡ଼ିଲା, କାଳୁ ଜଙ୍ଗଲ ଆଡ଼ କ୍ଷେତ ପାଖକୁ ଗଲା। ସେଠାରେ ଯାଇ ଦେଖେ ତ ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସି ତାର ସବୁ ଫସଲ ବନ୍ୟାରେ ଭାସି ଯାଇଥିଲା। ହେ ପ୍ରଭୁ, ଏ କଣ ହେଲା, ମୁଁ ଏବେ କଣ କରିବି, ମୋ ପିଲା ଛୁଆ କେମିତି ଚଳିବେ। ଏପରି କାଳୁ କାନ୍ଦି କାନ୍ଦି ଆସିବା ବେଳେ ବାଟରେ ସେ ଏକ ଆମ୍ବ ଗଛରୁ କିଛି ଆମ୍ବ ତୋଳି ଘରକୁ ନେଇକରି ଆସିଲା। ସୁନ୍ଦରୀ,
ଆମର ସବୁ ଫସଲ ବନ୍ୟାରେ ଭାସି ଯାଇଛି। ତେଣୁ ଏ ବର୍ଷ ଆମକୁ ଚଳିବା ପାଇଁ ବହୁତ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିବ। ନିଅ ଏ ଆମ୍ବ, ପିଲାଙ୍କୁ ଦେଇଦେବ। ଏ ବର୍ଷା ଛାଡ଼ିଲେ ମୁଁ ଖାଦ୍ୟ ଯୋଗାଡ଼ କରିବି। ହଉ, ତୁମେ ବ୍ୟସ୍ତ ହୁଅନି, ପ୍ରଭୁ ଜଗନ୍ନାଥ ସବୁ ଦେଖୁଛନ୍ତି, ସେ କେବେ ବି ଆମକୁ ଦୁଃଖରେ ରଖିବେନି। ଏହିପରି କିଛି ଦିନ ବିତିଗଲା, ବର୍ଷା ଛାଡ଼ିଗଲା। କାଳୁ ଖାଦ୍ୟର ଅନୁସନ୍ଧାନରେ ବାହାରେ ବୁଲୁଥାଏ। ହଠାତ୍ ତାର ନଜର ଏକ ସାଧୁ ବାବାଙ୍କ ଉପରେ ପଡ଼ିଲା। ସେ ଦେଖେ ତ ଏକ ଶିକାରୀ ପକ୍ଷୀ ସାଧୁ ବାବାଙ୍କୁ ଆକ୍ରମଣ କରୁଥିଲା। ଏହା ଦେଖି କାଳୁ ନିଜ ଜୀବନର ଚିନ୍ତା ନ କରି ସେ ଶିକାରୀ ପକ୍ଷୀକୁ ସେଠାରୁ ଘଉଡ଼ାଇ ଦେଲା। ଧନ୍ୟବାଦ ବର୍ଷ, ତୁମ ପାଇଁ ଆଜି ମୋ ନୂତନ ଜୀବନ ପାଇଛି। ଏହା ତ ମୋର କର୍ତ୍ତବ୍ୟ ଥିଲା ବାବା। ଏ ନିଅ ବର୍ଷ ସ୍ୱର୍ଣ୍ଣ ମୁଦ୍ରା, ତୁମ ସଚ୍ଚୋଟତାର ଉପହାର। ଏ କଣ ବାବା, ଆପଣ ମୋର ଏ ପରୋପକାର ଗୁଣକୁ ଏ ସୁନା ମୁଦ୍ରା ସହିତ ତୁଳନା କରୁଛନ୍ତି? ନା ନା ବର୍ଷ, ଏ କେବଳ ଏକ ସ୍ୱର୍ଣ୍ଣ ମୁଦ୍ରା ନୁହେଁ, ଏ ହେଉଛି ସୌଭାଗ୍ୟ ଓ ଆନନ୍ଦର ପ୍ରତୀକ। ଏହା ତୁମ ଜୀବନକୁ ସୁଖମୟ କରିଦେବ। ଏହାକୁ କେବେ ବି ଖର୍ଚ୍ଚ କରିବନି, ନିଜ ପାଖରେ ସାଇତି ରଖିବ। ଠିକ୍ ଅଛି ବାବା, ମୁଁ ଏହା ହିଁ କରିବି। ଏହାପରେ କାଳୁ ସେ ସୁନା ମୁଦ୍ରାକୁ ନେଇ ସୁନ୍ଦରୀକୁ ଦେଲା ଓ ସବୁ କଥା କହିଲା। ମାତ୍ର ତାଙ୍କର ସବୁ କଥା ମିଟୁ ଘର ବାହାରେ ଶୁଣୁଥାଏ। ମାମା, ମୁଁ ସ୍କୁଲରୁ ଆସିଗଲି, ମତେ ଖାଇବାକୁ ଦିଅ। ହଁ ପୁଅ, ଆସୁଛି, ତୁ ସେଇଠି ବସେ। ଏହା କହି ସୁନ୍ଦରୀ ସ୍ୱର୍ଣ୍ଣ ମୁଦ୍ରାକୁ ସେହିଠାରେ ରଖି ପଳାଇ ଆସିଲା। ଏ ଓଲା ବର୍ଷକୁ ଯଦି ସୁନାର ଥାଳି ବି ଦବ, ତଥାପି ଏମାନେ ସେଥିରେ ଭିକ ମାଗିବେ। ଛାଡ, ଏଟା ମୁଁ ନେଇଯାଉଛି, ଏକୁ ବିକ୍ରି କରିକି ଅଏସ କରିବି। ଏହା କହି ମିଟୁ ସେ ମୁଦ୍ରାଟିକୁ ଚୋରି କରି ନେଇଯାଉଥାଏ। ମାତ୍ର ସେହି ସମୟରେ ସୁନ୍ଦରୀ ଆସିଲା, ଆସି ମୁଦ୍ରାଟିକୁ ତା ସ୍ଥାନରେ ପାଇଲା ନାହିଁ। ଅୟ୍ୟୋ, ଶୁଣୁଛ, ସେ ସୁନା ମୁଦ୍ରାକୁ କେହି ଚୋରି କରିନେଲା। ଜଲ୍ଦି ଯାଅ ବାହାରେ, ଦେଖ ଦେଖ, ସେ ଚୋର ବେଶୀ ବାଟ ଯାଇନଥିବ। ମିଟୁ ସୁନ୍ଦରୀର ଏପରି ଡାକ ଶୁଣି ତାଙ୍କ ବାରି ପଟେ ଲୁଚିଗଲା। ଆରେ, ବଡ଼ ଅସୁବିଧାରେ ତ ପଡ଼ିଗଲି, ଏବେ କଣ କରିବି? ଆଇଡିଆ, ୟାକୁ ଏଇଠି ପୋତି ଦେବି, କାଲି ଆସିଲେ ନେବି। ଏହା କହି ମିଟୁ ସୁନା ମୁଦ୍ରାକୁ ମାଟିରେ ପୋତି ଦେଲା ଓ ସେଠାରୁ ବାହାରି ଆସିଲା। ସେ ହଠାତ୍ କାଳୁକୁ ଦେଖି ଡରିଗଲା। ଆରେ ଆରେ ମିଟୁ ଭାଇ, ତୁମେ ଏଇଠି କେଉଁ ଚୋରକୁ ଦେଖିଛ କି? ଆକ୍ଚୁଆଲି ମୋର ସୁନା ମୁଦ୍ରାଟେ କିଏ ଚୋରି କରି ନେଇଛି। ନାଇଁ ନାଇଁ କାଳୁ ଭାଇ, ମୁଁ ତ ଏବେ ଜଷ୍ଟ ଏଇ ବାଟ ଦେଇ ଯାଉଥିଲି, ମୁଁ ତ କାହାକୁ ଦେଖିନି। ତାପରେ କାଳୁ ଓ ସୁନ୍ଦରୀ ବହୁତ ତନାଘନା କରିବା ପରେ ମଧ୍ୟ ସେମାନେ ସ୍ୱର୍ଣ୍ଣ ମୁଦ୍ରା ପାଇଲେ ନାହିଁ। ସମସ୍ତେ ମନ ଦୁଃଖ କରିଥିଲେ। ତା ପରଦିନ ରାତି ପାହିଲା। ଚିଣ୍ଟୁ ସକାଳୁ ଉଠି ଯୋଗ କରିବାକୁ ବାଡି ପଟକୁ ଯାଏ ତ ଆଶ୍ଚର୍ଯ୍ୟ ହୋଇଯାଏ। ମାମା, ଦେଖିବା ଆସ, ଜଲ୍ଦି ଆସ। ଓହୋ ଚିଣ୍ଟୁ, କାଇଁ ସକାଳୁ ପାଟି କରୁଛୁ? ଦେଖ ଦେଖ ମା, ଏ ଗଛରେ ଟଙ୍କା ଫଳିଛି, ପୁଣି ସୁନାର ଟଙ୍କା। ଆରେ ବା, ଏ ତ ସତରେ ଆମର ଭାଗ୍ୟ ଫିଟେଇ ଦେଲା। ଧନ୍ୟ ଧନ୍ୟ ତୁମେ ସାଧୁ ବାବା। ଏହାପରେ କାଳୁ, ସୁନ୍ଦରୀ ଓ ଚିଣ୍ଟୁ ଟଙ୍କା ଗଛରୁ ଟଙ୍କା ଆଣି ଖୁସିରେ ରହିଲେ।